ନମସ୍ତୁତେ ମହାମାୟୀ ସର୍ବବିଘ୍ନ ବିନାଶିନୀ ସର୍ବଶକ୍ତି ସମନ୍ୱିତେ ମା ପାଟଖଣ୍ଡା ଦେବୀ ନମସ୍ତୁତେ। ଚଞ୍ଚନ ଚନ୍ଦ୍ର ହାସ ଚକିତ ଚାମର ଶୁଭ୍ରକେଶ ଜମ ଜମ ଜଗତ ମାତା ଯୋଗିନୀ ଯୋଗହିତା ଡମ ଡମ ଡାକିନୀ ଡକାହାକା ପ୍ରତିଭା ରମ ରମ ରକ୍ତ ରୁଧିର ପାତୁ ମା ଦେବୀ ଦୁର୍ଗେ। କଜ୍ଜଳ ପୂରିତ ଲୋଚନ ଧାରେ ସ୍ତନ ଯୁଗ ଶୋଭିତ ମୁଗ୍ଧହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଐଲେ ମା ସରସ୍ୱତୀ ନିର୍ମଳ ମନେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମୋତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୟ ଶ୍ରୀ ଗୁରବେ ନମଃ। ବୋଲାନ୍ଦେ ବାର ହରି ବୋଲ। ମୋର ଗୁରୁ ଅମୃତ ପରିବାରର ସ୍ରଷ୍ଟା ସୁଧିଆବା ଏବଂ ପିତା ଦୀନବନ୍ଧୁଙ୍କର ଜୟ ଜୟ ଗାନ କରି ଏହି ଅମୃତ ବଚନରେ କିଭଳି କଳିଯୁଗର ମୁକ୍ତିର ବାଟ, ଏହି ବିଷୟରେ ଆଲୋକପାତ କରିବା ଯିବାକୁ ହେବ। ଏବଂ ତା ପୂର୍ବରୁ ଆମେ ନାମ ଟିକେ ନବା। ଏ ମଣିଷ ଏ କଳିକାଳରେ କଣ କରୁଛି? ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ରାମ ନାମରେ ଭାଇ ମନ, ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ନାମ ରାମରେ ଭାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଦିନେ ନେବ ଯମରେ ଭାଇ ମନ। ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ରାମ ନାମରେ ଭାଇ ମନ। ବୋଲାନ୍ଦେ ବାର ହରି ବୋଲ। ଏ କଳି କାଳରେ ଆମେ ଜନ୍ମ ହୋଇଛେ ମାନେ ମୃତ୍ୟୁ ନିଶ୍ଚିତ। ତେଣୁ ଏ କଳି କାଳରେ ଆମେ କଣ କର୍ତ୍ତବ୍ୟ କଲେ ଆମେ ଏ କଳି ଯୁଗରୁ ଆମେ ମୁକ୍ତି ପାଇବା? ତେଣୁ ଯାଜ୍ଞବକ୍ର ଋଷି ଚାରିଟା ଜିନିଷ ଉପରେ ଧ୍ୟାନ ଦେଲେ। ଏକରେ ଶାସ୍ତ୍ର, ଦୁଇରେ ଧ୍ୟାନ, ତିନିରେ ଭକ୍ତି ଏବଂ ଚାରିରେ ସେବା। ଆମେ ମୁକ୍ତି ପାଇବା ପାଇଁ ଏ ଚାରିଟା ଜିନିଷ ଉପରେ ଆମର ଯାଜ୍ଞବକ୍ର ଋଷି କହିଲେ। ଶାସ୍ତ୍ର, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆମ ଜଗନ୍ନାଥ ଦାସଙ୍କର, ଅତିବଡି ଜଗନ୍ନାଥ ଦାସଙ୍କର ଭାଗବତ ପ୍ରତିଦିନ ଆମେ ସକାଳେ ସନ୍ଧ୍ୟାବେଳେ ପାଠ କରିବା ଦ୍ୱାରା, ସେ ଘର ପାଠ କଲେ ମଧ୍ୟ ଆମେ କଣ କରିବା? ମୁକ୍ତି ପାଇପାରିବା। ଦୁଇରେ ଦାନ, ଦାନ କଲେ ବି ଆମେ ମୁକ୍ତି ପାଇପାରିବା। ତା ସହିତ ଭକ୍ତି ଆଉ ଭକ୍ତି ଭାବ ଯଦି ନ ରହିବ, ତାହେଲେ ଆମେ ସଂସାରରେ ଆମେ ତରିପାରିବା ନାହିଁ। ଭକ୍ତି ଆମମାନଙ୍କର ପ୍ରକୃତ କଲା ପିତା ମାତା ଗୁରୁ ବ୍ରାହ୍ମଣ। କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ମର୍ତ୍ତ୍ୟର ଏ ଚାରି ଜଣ ଦେବତା। ତେଣୁ ଗୁରୁ କହିଲେ କଣ ବୁଝିବ ନା, ଗୁରୁ ଅଗ୍ନି ଜାତିନାಂ ବର୍ଣ୍ଣାନ୍ୟଂ ବ୍ରାହ୍ମଣ ଗୁରୁ ଅତିରେଖ ଗୁରୁ ସ୍ତ୍ରୀଣାಂ ସର୍ବସଭ୍ୟାଗତ ଗୁରୁ। ଆମନ ଗୁରୁ ହେଲେ ବ୍ରାହ୍ମଣ, ବ୍ରାହ୍ମଣ ଗୁରୁ ହେଲେ ଅଗ୍ନି, ସ୍ତ୍ରୀର ଗୁରୁ ହେଲା ତା ସ୍ୱାମୀ, ସମସ୍ତଙ୍କ ଗୁରୁ ହେଲେ ଅତିଥି। ତେଣୁ ଆମେ ଏମାନଙ୍କ ପ୍ରତି ଆମେ ଭକ୍ତି କରିବା ଦରକାର। ତେଣୁ ଶାସ୍ତ୍ର କହୁଛି, ପିତା ମାତା ଠାରୁ ବଡ ଦେବତା କେ ରାଇଜେ ସରାଗେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ତେଣୁ ପିତା ମାତା ହଉଛନ୍ତି ଆମର ପ୍ରକୃତ ଦେବତା। ତାପରେ ଗୁରୁ ବ୍ରାହ୍ମଣ ଆମର ହେଲେ ଦେବତା। ତେଣୁ ସେବା, ଏମାନଙ୍କ ଯଦି ଆମେ ସେବା ପ୍ରକୃତ କରିପାରିବା, ତାହେଲେ ଆମେ ଏ ସଂସାରରୁ ଆମେ ତରିବା। ଆମର ଅତିବଡି ଜଗନ୍ନାଥ ଦାସ କହିଲେ, ଏ ସଂସାର ରୂପକରେ ସଂସାରରେ ଚଳିବାକୁ ହେଲେ ସଂସାରରେ ରହିନ ପାଥ ବିହିତ କର୍ମ କରି, ସେ ପାଥକୁ କେହି ନୁହେଁ ସରି। ସଂସାର ଏ ଜଞ୍ଜାଳ ରୂପକ ଜାଲରେ ଆମେ ସଂସାରର କର୍ତ୍ତବ୍ୟ କରିବାକୁ ପଡ଼ିବ। କ'ଣ ନା, ଗୋଟିଏ ବୋହୂ ଯେତେବେଳେ ସେ ଘରକୁ ଯାଉଛି, ଗୋଟେ ଝିଅଟେ ବୋହୂ ହେଇକି ଆସୁଛି, ତାର କର୍ତ୍ତବ୍ୟ ହେଉଛି କ'ଣ ନା, ଆମର ଗଙ୍ଗାଧର ମେହେର ଲେଖିଲେ, ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି ରଖିବ ନାହିଁ, ବିନା ବେତନରେ ପରିଚାରିକାକୁ ଘରୁ ଦେବ ଘଉଡ଼ାଇ। ସ୍ୱାମୀ ଯା ବୋଲିବେ ଦୁଷ୍କର ହେଲେ ହେଁ ପାଳନ ହେବ ତତ୍ପର, ସ୍ୱାମୀ ଯା ବାରିବେ ଆଉ ଥରେ ତାକୁ ହବ ନାହିଁ ଅଗ୍ରସର। ଯୋଉ ଘରକୁ ବୋହୂ ହେଇଗଲ, ସେ ଘରେ ପରିଚାରିକା ଅର୍ଥ ଚାକରାଣୀ। ଯଦି ସେ ଘରେ ସ୍ୱାମୀ ସେବା କରିବାକୁ ଗଲ, ଯଦି ସେ ଘରେ ଚାକରାଣୀ ଅଛି ବା ପରିଚାରିକା ଅଛି, ତାକୁ ଆଉ କାଢିବ, ନହେଲେ ସ୍ୱାମୀ ତମକୁ ଛାଡି ତାଙ୍କର ହେଇଯିବ। ସ୍ୱାମୀ ସେବା କାର୍ଯ୍ୟ ନାରୀ ପ୍ରତିନିଧି କଦାପି ରଖିବ ନାହିଁ, ବିନା ବେତନରେ ପରିଚାରିକାକୁ ଘରୁ ଦେବ ଘଉଡ଼ାଇ। ସ୍ୱାମୀ ଯା ବୋଲିବେ ଦୁଷ୍କର ହେଲେ ହେଁ ପାଳନ ହେବ ତତ୍ପର, ସ୍ୱାମୀ ଯା ବାରିବେ ଆଉ ଥରେ ତାକୁ ହବ ନାହିଁ ଅଗ୍ରସର। ସ୍ୱାମୀ ଯାହାକୁ କହିବେ ଯେ ତମେ ତାଙ୍କ ବାରଣ୍ଡାରେ ବସନି, ସେଠି ହସନି, ସ୍ୱାମୀ କଥା ମାନିବାକୁ ପଡିବ। ଯଦି ତମେ ନ ମାନିବ, ନ ହବ, କଣ ହବ? ସ୍ୱାମୀ ସେବା ହେଇପାରିଲା ନାହିଁ। ନା ତମେ କହିବ ସ୍ୱାମୀ ସଲପ ମହୁଲି ଖଜୁରୀ ଖାଉଛି, ଆଜ୍ଞା ସ୍ୱାମୀ ଆମ କଥା ମାନୁନି। ତେଣୁ ଆଉ କଣ କରିବାକୁ ପଡିବ ନା, ସେଇଠି ମେହେର କହିଲେ ଶାଶୁର ସେବା କରିବାକୁ ପଡିବ। କଣ ନା, ଶାଶୁଙ୍କର ସେବା ନୀତି କରୁଥିବ ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବଦେବତର ଖଣି। ଯଦି ତମେ ସ୍ୱାମୀ ସେବା ନ କଲ, ତା ମା ସେବା କରିବାକୁ ପଡିବ। ତାହେଲେ ଏ ସଂସାରରୁ ଆମେ ଆମେ କଣ୍ଟ୍ରୋଲ କରିପାରିବା ଏବଂ ଆମ ସେ ସୁନ୍ଦର ରୂପରେ ଆମେ କଣ ହବ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ଆମେ ତାହେଲେ ଆମେ ବୈକୁଣ୍ଠ ସମାନ ସଂସାର କରିପାରିବା। ଆଉ ତା ସହିତ ଏହି ସେବା ଆମେ କରିବାକୁ ପଡିବ। ସେବା କଲେ ଆମେ ଆମର ସଂସାର ରୂପକ ଜଞ୍ଜାଳରୁ ଆମେ ମୁକ୍ତି ପାଇବା। ଆଉ ଆପଣମାନେ ଜାଣିଥିବେ, ଅମୃତ ବଚନରେ କହିବାକୁ ଗଲେ ପ୍ରତି ଘରେ କଳି ଲାଗୁଛି ଶାଶୁ ବୋହୂରେ, କିନ୍ତୁ ଏମିତି କଳି ଏଇଟା ସମାଧାନ ହେଇଛି। ଲେଖକ ହଉଛନ୍ତି ସୀତାରାମ ସାହୁ, ଜାତିରେ ଶୁଣ୍ଢି ଲୋକ ଏବଂ ଦାରିଙ୍ଗବାଡି ମୌଜାର ଲୋକ। ସେ ଲେଖିଲେ, ଶାଶୁ ବୋହୂଙ୍କ ମଧ୍ୟରେ କଜିଆ ଲାଗିଲା, ବୋହୂ ତାର ଶ୍ୱଶୁରକୁ ପଦେ ଗାଳି ଦେଲା। ବୋହୂ କଥା ଶୁଣି ଶାଶୁ ବୁଝାଇ ବୋହୂକୁ, ହଇଲୋ ତୁ ଗାଳି କରୁ ଅଛୁ ଯେ କାହାକୁ? ମୋ ସ୍ୱାମୀ ତୋ ଶ୍ୱଶୁର ତାଙ୍କ ମା ଯିଏ, ତାକୁ ଯେ ବିବାହ ହେଇଛି ମୋ ଶ୍ୱଶୁର ସିଏ। ମୋ ଶ୍ୱଶୁର ହଉଛି ତୋ ଜେଜେ ଶ୍ୱଶୁର, ଗାଳି କରିବା ନୁହଁ ଉଚିତ ତୋହର। ଗୋଟେ ଅମୃତ ପରିବାର କରିବାକୁ ଗଲେ ବା ବୈକୁଣ୍ଠ ସମାନ କରିବାକୁ ଗଲେ, ଏବଂ ବୋହୂ ଶ୍ୱଶୁରକୁ ପାଟି କରୁଛି, ଶାଶୁ ଅଛି, ଶାଶୁ ସହିବ? ଶାଶୁ କହୁଛି, ଏ ବୋହୂ, ମୋ ସ୍ୱାମୀ ତୋ ଶ୍ୱଶୁର ତାଙ୍କ ମା ଯିଏ, ତାକୁ ଯେ ବିବାହ ହେଇଛି ମୋ ଶ୍ୱଶୁର ସିଏ। ମୋ ଶ୍ୱଶୁର ହଉଛି ତୋ ଜେଜେ ଶ୍ୱଶୁର, ଗାଳି କରିବା ନୁହେଁ ଉଚିତ ତୋହର। ଯେତେବେଳେ ଶାଶୁ ବୋହୂକୁ ବୁଝେଇ ଦଉଛୁ, ତୋ ନିଜକୁ ନିଜେ ତୁ ଗାଳି କରୁଛୁ, କାହିଁକି ଏ କଥା କହୁଛୁ? ତେଣୁକରି ଇଏ ବଚନ ଯିଏ ଶୁଣିବ, ଶାଶୁ ବୋହୂରେ ସେ ଘରେ କଳି ହବ ନାହିଁ। ଆଉ ଏଠି ଗୋଟେ ଉଦାହରଣ, ଝଗଡ଼ା କଲେ ସବୁଠୁ ଭଲ। କଣ ଝଗଡ଼ା କଲେ ସବୁଠୁ ଭଲ ନା, ଝଗଡ଼ା କଲେ ସବୁଠୁ ଭଲ ପଳାଇ ଯିବା ଉଠି, ମୁହଁକୁ ମୁହଁ ଲଗାଇ ଗୋଳ କରିବ ନାହିଁ ସୃଷ୍ଟି। ବଢିବ ସିନା କଳହ ବେଶୀ ଥମିବ ନାହିଁ ଆଉ, ତମ ପଛରେ ଯେ ଯାହା କହୁଥାଉ। ଯୋଉଠି ଝଗଡ଼ା ହଉଛି, ମୁହଁକୁ ମୁହଁ ଲଗେଇ ଗୋଳ କରିବନି। ଜଣେ କହୁଛି, ଆଉ ଜଣେ ପଳେଇଯିବ। ତେଣୁ ଝଗଡ଼ା କଲେ ସବୁଠୁ ଭଲ ପଳାଇ ଯିବା ଉଠି, ମୁହଁକୁ ମୁହଁ ଲଗାଇ ଗୋଳ କରିବ ନାହିଁ ସୃଷ୍ଟି। ବଢିବ ସିନା କଳହ ବେଶୀ ଥମିବ ନାହିଁ ଆଉ, ତମ ପଛରେ ଯେ ଯାହା କହୁଥାଉ। ଇଏ ହଉଛି ଅମୃତ ବଚନ ଏବଂ ଆକୁ ଆମେ ଏ ଘୋର କଳିକାଳରେ ଆମେ ଏରା ସବୁ କଣ କରିବା? ସତ ସହିତ ସଙ୍ଗ କରିବାକୁ ପଡିବ। ଏତିକି ଆମେ ଏଠି ଜାଣିଲେ ଯେ ସତ ଠଳୁ ବଳିକିରି ପୁଣ୍ୟ ନାହିଁ ଆଉ ଧର୍ମ ନାହିଁ, ଆଉ ମିଛ ଠାରୁ ବଳିକି ବଡ ପାପ ନାହିଁ। ତେଣୁ ହରି ହରି ଘୋଷ ପାପ ତାପ ନାଶ, ଚରଣ ସରୋଜ ପାସେ, ଚରଣ ସରୋଜ ପାସେ। ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରିବେ ଦେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ମା ପାଟଖଣ୍ଡା।